ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭକ୍ତ। ଆମ ଘର କଥାରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଅଧ୍ୟାୟରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ରଖିଛି, ସ୍ପେଶାଲ କଥା ରଖିଛି ଆପଣଙ୍କୁ କହିବା ପାଇଁ। କଥାଟି ହେଲା, ଆଜିକା ଯୁବ ସମାଜ, ଯୁବପିଢ଼ି ଯେଉଁ ଭଲ ପାଉଛନ୍ତି, ଯେଉଁ ଭଲ ପାଇବା ଉପରେ ଗୋଟେ ଟପିକ୍ ଆଲୋଚନା କରିବି ଆପଣଙ୍କ ସହିତ। ଆପଣ ମୋତେ ସହମତି ଦେବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ସବସ୍କ୍ରାଇବ୍, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଭଲ ପାଇବା କ'ଣ? ଭଲ ପାଇବାର ଡେଫିନେସନ୍ କ'ଣ? ସଂଜ୍ଞା କ'ଣ? ମୁଁ ଯଦି ଆପଣଙ୍କୁ ପ୍ରଶ୍ନ କରେ, ଆପଣ କହିପାରିବେ କି? ଭଲ ପାଇବାର ଅର୍ଥ ହେଉଛି ଦୁଇଟି ଆତ୍ମାର ମିଳନ, ଯାହା ରାଧାକୃଷ୍ଣଙ୍କ ପାଖରେ ଥିଲା, କେଦାର ଗୌରୀଙ୍କ ପାଖରେ ଥିଲା, ରୋମିଓ ଜୁଲିଏଟଙ୍କ ପାଖରେ ଥିଲା। ତମ ଆମ ଭିତରେ ନାହିଁ। ନା ଆଉ ସେ ଯୁଗ ଅଛି, ନା ଆଉ ସେ ସମୟ ଅଛି, ନା ଆଉ ସେ ଭଲ ପାଇବା ଅଛି। ଆଜିକା ଡେଟ୍ରେ ସବୁ ଭଲ ପାଇବା ହେଉଛି ଦବା ନବାର ଭଲ ପାଇବା। ତୁ ମୋତେ ଦଉଥିବୁ, ମୁଁ ତୋତେ ଦଉଥିବି। ଦିଆକୁ ଦିଆ, ଅଦିଆକୁ କବାଟ ଦିଆ। ଦର୍ଶକ ବନ୍ଧୁ, ମୁଁ ଆଜିକା 17-18 ବର୍ଷର ଝିଅ ଆଉ ପୁଅମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି। ଆପଣମାନଙ୍କୁ ଗୋଟେ କଥା କହିବି ମୋ ଚ୍ୟାନେଲ୍ ମାଧ୍ୟମରେ, ଏ ଆମ ଘର କଥା ମାଧ୍ୟମରେ। ଆପଣମାନେ ମୋତେ ଖରାପ ଭାବିବେନି। ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଉପଦେଶ, ଆଦେଶ ମାନିବେନି, ଗୋଟେ ଛୋଟିଆ କଥାଟି କହିଯାଉଛି। ବଡ଼ ଭାଇ ବୋଲି କେବେ ଫୋପାଡ଼ି ଦେବନି କଥାଟା। ବାପା ମା କେତେ କଷ୍ଟରେ ତୁଣ୍ଡ ଝାଳ ମୁଣ୍ଡରେ ମାରି ଆମକୁ ମଣିଷ କରିଛନ୍ତି। ଖଟି ଖଟି, ତୁଣ୍ଡ ଝାଳ ମୁଣ୍ଡରେ ମାରି ଆମକୁ ପାଠ ପଢ଼ାଉଛନ୍ତି। ନିଜେ ନ ଖାଇ ଆମକୁ ଖାଇବାକୁ ଦେଉଛନ୍ତି, ନିଜେ ନ ପିନ୍ଧି ଆମକୁ ପିନ୍ଧିବାକୁ ଦେଉଛନ୍ତି, ସେ ଭଲରେ ନ ଶୋଇ ଆମକୁ ଶୁଆଇ ଦେଉଛନ୍ତି, ଆମକୁ ଟଙ୍କା ପଇସା ଦେଉଛନ୍ତି, ଆମ ପଢ଼ାରେ ଖର୍ଚ୍ଚ କରୁଛନ୍ତି, ଆମ ଲଗେଇବାରେ, ଗାଧେଇବାରେ, ପିନ୍ଧିବାରେ, ଖାଇବାରେ, ସବୁ ଭଲ, ସବୁ ଭଲ ହିଁ ଚାହାନ୍ତି। ଆମେ କଲେଜ ଯାଉଛନ୍ତି, ପାଠ ପଢ଼ୁଛନ୍ତି ଭଲ ମଣିଷ ହେବା ପାଇଁ, ଆଗାମୀ ବର୍ଷର ଏ ଭାରତ ବର୍ଷର ଭଲ ନାଗରିକଟେ ହେବା ପାଇଁ। ତ ଦର୍ଶକ ବନ୍ଧୁ, ଆମେ କ'ଣ କରିବା ଉଚିତ? ଆପଣମାନେ ଜାଣିଛନ୍ତି ମୋ ଠାରୁ ଅଧିକ। ପାଠ ପଢ଼ୁଛନ୍ତି ଆମେ, ଭଲ ପାଉଛନ୍ତି, ଝିଅ ପୁଅକୁ ଭଲ ପାଉଛନ୍ତି, ପୁଅ ଝିଅକୁ ଭଲ ପାଉଛନ୍ତି। ଦର୍ଶକ ବନ୍ଧୁ, ଭଲ ପାଇବାଟା କ'ଣ? ସେଇ ଭାଇମାନଙ୍କୁ ମୁଁ ପଚାରୁଛି, ଆପଣମାନେ କ'ଣ ଭଲ ପାଆନ୍ତି ରୂପକୁ? ଆପଣମାନେ କ'ଣ ଭଲ ପାଆନ୍ତି ଟଙ୍କାକୁ? ଆପଣ ଚାକ ଚିକଣକୁ ଭଲ ପାଆନ୍ତି, ଆପଣ ଆତ୍ମାକୁ ଭଲ ପାଆନ୍ତିନି। ଯେଉଁଠି ଆତ୍ମାର ମିଳନ ଥାଏ, ସେଠି ଶରୀରର ମିଳନ ନଥାଏ। ଇଏ ରାଧାକୃଷ୍ଣଙ୍କ କାହାଣୀ, ଇଏ କେଦାର ଗୌରୀଙ୍କ କାହାଣୀ, ଯେଉଁଠିକି ଗୌରୀ ପାଇଁ କେଦାର ଆଉ କେଦାର ପାଇଁ ଗୌରୀ ଜୀବନ ଦେଇ ଦେଉଛନ୍ତି। ରୋମିଓ ପାଇଁ ଜୁଲିଏଟ୍, ଜୁଲିଏଟ୍ ପାଇଁ ରୋମିଓ ଜୀବନ ଦେଇ ଦେଉଛନ୍ତି। ଆମେ କରୁଛେ କ'ଣ? ଆମେ କରୁଛନ୍ତି କ'ଣ? ଆମେ କେବଳ କରୁଛନ୍ତି ନିଜ ସ୍ୱାର୍ଥ ପାଇଁ, ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ। ଗୋଟେ ଝିଅ ସହିତ ପୁଅ ସମ୍ପର୍କ ରଖୁଛି, ଗୋଟେ ପୁଅ ସହିତ ଝିଅ ସମ୍ପର୍କ ରଖୁଛି କିଛି ଦିନର ଭଲ ପାଇବାରେ। ଦର୍ଶକ ବନ୍ଧୁ, ଆମେ ଦେଖିଛନ୍ତି, ଏବେ କହିବାକୁ ଲାଜ ଲାଗୁଛି ଦର୍ଶକ ବନ୍ଧୁ, ଟିକି ଟିକି ଛୁଆ, ଯେଉଁ ଛୁଆ କି ସପ୍ତମ ଅଷ୍ଟମରେ ପାଠ ପଢ଼ିଲଣି, ସେ ବର୍ତ୍ତମାନ ପ୍ରେମ କଲଣି ମୋବାଇଲରେ। ଆଉ ସେ ଚିଠି ନାହିଁ। ଛି ଦର୍ଶକ ବନ୍ଧୁ, ଆମେ ମଣିଷ, ମଣିଷ ମଣିଷ ଭଳି କାର୍ଯ୍ୟ କରିବା ଦରକାର। ମୁଁ କ'ଣ ଭଲ ଦର୍ଶକ ବନ୍ଧୁ? ନାଇଁ ନା, ମୁଁ ବି କେତେ ପରସେଣ୍ଟ ଖରାପ ଅଛି। ମୁଁ କହୁନି ଦର୍ଶକ ବନ୍ଧୁ ମୁଁ ଭଲ। ଅନୁରୋଧ କରୁଛି, ଆମେ ମଣିଷ, ଅନେକ ଭୁଲ କରିଛେ, ଯେଉଁ ଭୁଲର କି ସୀମା ନାହିଁ। ଆଉ କିଛି ଭୁଲ କରିବାନି। ଆମେ ଜଗନ୍ନାଥ ସଂସ୍କୃତିର ମଣିଷ, ଯେଉଁଠି ଜଗନ୍ନାଥ ଆମର କୁଳର ଦେବତା, ଜାତିର ଦେବତା, ଯେ ପ୍ରାଣକର୍ତ୍ତା, ଯେ ସ୍ୱୟଂ ଜଗନ୍ନାଥ ଆମର ପ୍ରାଣକର୍ତ୍ତା ଯେଉଁଠି ଅଛନ୍ତି, ସେଠି ଆମେ ଭୁଲ କରିବା କେମିତି? ଭଲ ପାଇବା ପାଅ, ଭଲ, କିଏ ମନା କରୁଛି? ଆରେ ଭଲ ପାଇବା ତ ଆମେ ଜନ୍ମ, ଭଲ ଆମ ପାଇବାର ମୃତ୍ୟୁ। ଯେଉଁଠି ଭଲ ପାଇବା ନାହିଁ, ସେଠି ଦୁନିଆରେ କିଛି ନାହିଁ। ଭଲ ପାଅ ଦର୍ଶକ ବନ୍ଧୁ, କିନ୍ତୁ ପାଠ ପଢ଼। ପାଠର ମହତ୍ଵ କିଏ ଦେବ? ବିଦ୍ୟା ଜଗତେ ଭୂଷଣ। ଯେଉଁଠି ବିଦ୍ୟା ନାହିଁ ସେଠି ଅନ୍ଧକାର। ପ୍ରତି କ୍ଷେତ୍ରରେ ଆଜିକା ଡେଟ୍ରେ ପାଠ ଦରକାର। ଯେଉଁଠି ଆଜିକା ଡେଟ୍ରେ ଯେଉଁ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ଯଦି ଅଧିକା ମାର୍କ ନ ରଖିବେ ତାଙ୍କ ଅବସ୍ଥା କ'ଣ ହେବ ସେ ନିଜେ ଚିନ୍ତା କରିବେ। ଯଦି ପାଠ ପଢ଼ିବା ସମୟରେ ଆମେ ଚଗଲାମି କରିବା ତ ପାଠ ପଢ଼ିବା କେମିତି? ଆମେରିକାରେ ଲୋକମାନେ କହନ୍ତି ଆମେରିକା ଆଜି ବିକାଶଶୀଳ ରାଷ୍ଟ୍ର କାହିଁକି, ଆମେ ଆଜି ଏତେ ପଛୁଆ କାହିଁକି? ଆମେରିକାରେ ଲଭ୍କୁ ଏତେ ଗୁରୁତ୍ୱ ଦିଅନ୍ତିନି, ଲଭ୍ ପଛରେ ଧାଆନ୍ତିନି, ଟଙ୍କା ପଛରେ ଧାଆନ୍ତି। ଆମେ ଚାହୁଁନା ସେଠି, ସେଥିପାଇଁ ସଂସ୍କୃତି ନାହିଁ କି ପରମ୍ପରା ନାହିଁ, ଅସଭ୍ୟ ଦେଶ। ଦର୍ଶକ ବନ୍ଧୁ, ମୁଁ ଏତିକି ଅନୁରୋଧ କରିବି, ମୁଁ ଇଏ ମାଧ୍ୟମରେ ଆମେରିକାକୁ ଅସଭ୍ୟ ଦେଶ ବୋଲି କହିଛି। କାରଣ ଯେଉଁଠି ନାରୀ ଜାତିର ଉଲଗ୍ନ ନାରୀ, ଉଲଗ୍ନ ନାରୀ ଯେଉଁଠି ନିଜର ଜାତି କୋଳ ଗୋତ୍ର ନାହିଁ, ଲଙ୍ଗଳା ମୁଙ୍ଗଳା ହେଇକି ବଜାରରେ ବୁଲିବା, ମାର୍କେଟରେ ବୁଲିବା, କେଉଁ ସଭ୍ୟ ସମାଜର କଥା? ଯାହା ଆମ ଭାରତ ଦେଶରେ ମିଳେ। ଭାରତ ଗୋଟିଏ ସଭ୍ୟ ଦେଶ, ଗୋଟେ ଗୋଟେ ଦେବତାର ଦେଶ। ଏଇ ଦେବତା ଦେଶ ଭିତରେ ଆମେ ଏମିତି ହେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ପାଠ ପଢ଼ିବା, ପ୍ରେମ କରିବା। କିଏ ପ୍ରେମ ନ କରୁଛି? ମା ପୁଅକୁ ପ୍ରେମ କରୁଛି, ପୁଅ ବି ମାଆକୁ ପ୍ରେମ କରୁଛି। ଏ ଦୁନିଆ ତ ପ୍ରେମରେ ବନ୍ଧା, ରାଧାକୃଷ୍ଣଙ୍କ ପ୍ରେମରେ ବନ୍ଧା। ରାଧାକୃଷ୍ଣ ଅନ୍ତରାତ୍ମା ସହିତ ପ୍ରେମ କରୁଥିଲେ, ଯେଉଁଟା ତାଙ୍କ ପ୍ରେମ ଶାଶ୍ୱତ, ନିର୍ମଳ, ସତ୍ୟ, ଚିରନ୍ତନ, ନିତ୍ୟ ସୁଧାୟ। ଆମ ପ୍ରେମ ମଇଳା, ମଇଳା ଆମ ପ୍ରେମ। ଆମ ପ୍ରେମରେ ଖାଲି ମଇଳା ଅଛି, କାରଣ ଆମ ଭାବରେ ମଇଳା, ଆମ ମସ୍ତିଷ୍କରେ ମଇଳା, ଆମ ଚାଲିଚଳନ ଖାଦ୍ୟପେୟରେ ମଇଳା। ଆମର ସତ୍ୟ ନିରନ୍ତନ କେଉଁଠୁ ଆସିବ? ତେଣୁ ଦର୍ଶକ ବନ୍ଧୁ, ଗପୁଥିଲେ ତ ଗପୁଥିବେ, ଅନେକ ଗପୁଥିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଟ। ତେଣୁ ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍କୁ ଟିକେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ସେୟାର କରିବେ, ଆଉ କମେଣ୍ଟ ଦେବେ। ଭୁଲ ଥିଲେ ଲେଖିଦେବେ, ଗାଳି ଦେବେନି। ରହିଲି, ନମସ୍କାର।